ଯାଜପୁର ହିମାଂଶୁ ଆମ ସହିତ ଯୋଡ଼ି ହେଇଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ପ୍ରେସ୍କ୍ରିପ୍ସନକୁ। କ'ଣ ପ୍ରଶ୍ନ ରହିଛି କୁହନ୍ତୁ। ନମସ୍କାର କୁହନ୍ତୁ ସାର। ମୋର 6-7 ବର୍ଷ ହେଲାଣି ଏମିତି ଆଜମା ବାହାରିଛି, ବିଶେଷ କରି ଘର ଦ୍ୱାରା ଝଡ଼ାଝଡ଼ି ହେଲେ କିମ୍ବା ଗାଡି ପଛରେ ରହିଲେ, ମୋଟରସାଇକେଲ ଧରନ୍ତୁ ସେଥିରେ ଦଶ ପେଲି ହୁଏ। ଆଉ ଆସିଲି ମୁଁ ଇନହେଲର ୟୁଜ୍ କରୁଛି ରେଗୁଲାରଲି, ଆଉ ଇନହେଲର ୟୁଜ୍ କଲେ ମୋର ପଟେ ଟିକେ କମ୍ଫର୍ଟେବୁଲ ଲାଗୁଛି। ସାର, ଏଇ ଯୋଉ ରେଗୁଲାର ଇନହେଲରଟା ୟୁଜ୍ କରୁଛି, ଏହା ଦେଖନ୍ତୁ ଆପଣ ନିଜେ କୌଣସି ଜିନିଷ ଏକ୍ସପେରିମେଣ୍ଟ କରନ୍ତୁ ନାହିଁ, ମାନେ ଲାଇଫ୍ ହେଉଛି ଆପଣଙ୍କର। ଯେହେତୁ ଆପଣଙ୍କ ଆଜମା ଜନିତ ଲକ୍ଷଣ ରହୁଛି ଘର ଡଷ୍ଟିଂ କିମ୍ବା କୌଣସି ଧୂଳି ଧୂଆଁରେ ବାଜିଲେ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାର କଷ୍ଟ ହେଉଛି, ଯେଉଁ ଆସ୍ତାଲିନ ନାମକ ଇନହେଲର ନେଉଛନ୍ତି ସେଇଟା ଯେତେବେଳେ ଅଧିକା ହୁଏ ନେବା କଥା, ଆପଣ ନିୟରେଷ୍ଟ ଡାକ୍ତରଖାନାକୁ ଦେଖନ୍ତୁ, ଏଇଟା ଆପଣଙ୍କର ଆଜମା କି କ'ଣ ଦେଖନ୍ତୁ, ଲଙ୍ଗ୍ ଫଙ୍କସନ୍ ଟେଷ୍ଟ କରାନ୍ତୁ। ଏବଂ ଯଦି ଆଜମାର ମାତ୍ରା ଦେଖିକି ଆମେ ଇନହେଲର ସେଟ୍ କରିଥାଉ, ବେଳେବେଳେ ଯେହେତୁ ଇନଫ୍ଲାମେଟରୀ ଡିଜିଜ୍ ଆମେ ଇନହେଲେସନାଲ ଷ୍ଟିରଏଡ୍ ଆଣ୍ଡ ଅଦର ଥିଙ୍ଗ ଦେଉ, ଏବଂ ଆସ୍ତାଲିନ ଇନହେଲରଟି ଆମେ ଡେ ଟୁ ଡେ SOS ବେଶୀ ଯେତେବେଳେ ଅଧିକା ହେବ ଦିଆ କରୁ, ଏବଂ ଲଙ୍ଗ୍ ଟର୍ମ ଗୋଟେ ଲଙ୍ଗ୍ ଆକ୍ଟିଂ ବିଟାଗୋନିଷ୍ଟ ଆଣ୍ଡ ଷ୍ଟିରଏଡ୍ ଇନହେଲେସନ ଆମେ ୟୁଜୁଆଲି ଦେଇଥାଉ।